ନମସ୍କାର ବନ୍ଧୁଗଣ, ମୁଁ ହିମାନୀ ଆପଣମାନଙ୍କୁ ଆମ ଚ୍ୟାନେଲ ଉତ୍କଳ ଭାଇରାଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କୁ ବେଲପତ୍ର ବିଷୟରେ ଜଣେଇବି। ଏହାର ଉତ୍ପତ୍ତି, ବ୍ୟବହାର, ଟୋଟକା, ମହତ୍ତ୍ୱ ସବୁ ବିଷୟରେ ମୁଁ ଏହି ଭିଡ଼ିଓରେ ଜଣେଇବି। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଚିପନ୍ତୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଜାଣିବା ପାଇଁ। ବେଲପତ୍ର ବହୁତ ହି ପବିତ୍ର ଏବଂ ଶିବଙ୍କର ପ୍ରିୟ ଅଟେ। କୁହାପି ଯାଇଛି କି ଦର୍ଶନମ୍ ବିଲ୍ୱପତ୍ରସ୍ୟ ସ୍ପର୍ଶନମ୍ ପାପନାଶନମ୍, ଅର୍ଥାତ୍ ବେଲପତ୍ରର ଦର୍ଶନ ଦ୍ୱାରା ହିଁ ପାପନାଶ ହୋଇଯାଏ। କିନ୍ତୁ ବେଲପତ୍ରର ଏତେ ମହତ୍ତ୍ୱ କାହିଁକି ଅଛି ଏହା ବିଷୟରେ ବହୁତ ହି କମ୍ ଲୋକ ଜାଣିଥିବେ। ବେଲ ଗଛର ସବୁ ହିଁ ପୂଜନୀୟ ଅଟେ, କିନ୍ତୁ କାହିଁକି ଏହାକୁ ନେଇ ଏକ କଥା ପ୍ରଚଳିତ ଅଛି ଯାହା ଅନୁସାରେ ଭଗବାନ ଶିବଙ୍କୁ ପ୍ରିୟ ବେଲପତ୍ରର ଉତ୍ପତ୍ତି ଏବଂ ଏହାର ମହତ୍ତ୍ୱ ବିଷୟରେ କୁହାଯାଇଛି। ତେବେ ଆସନ୍ତୁ ଜାଣିବା ବେଲପତ୍ର ସହ ଜଡ଼ିତ କଥା ବିଷୟରେ। ସ୍କନ୍ଦ ପୁରାଣ ଅନୁସାରେ ଥରେ ମା' ପାର୍ବତୀଙ୍କ ଝାଳ ବୁନ୍ଦା ମନ୍ଦାରାଚଳ ପର୍ବତ ଉପରେ ପଡ଼ିଲା ଏବଂ ସେଥିରୁ ବେଲ ଗଛର ଉତ୍ପତ୍ତି ହୋଇଥିଲା। ମା' ପାର୍ବତୀଙ୍କ ଝାଳରୁ ବେଲ ଗଛର ଉତ୍ପତ୍ତି ହେବାରୁ ସେଥିରେ ମା' ପାର୍ବତୀଙ୍କ ସବୁ ରୂପ ବାସ କରନ୍ତି। ଗଛର ଚେରରେ ଗିରିଜା ସ୍ୱରୂପ, ଗଛ କାଣ୍ଡରେ ମାହେଶ୍ୱରୀ ରୂପରେ, ଶାଖାରେ ଦକ୍ଷିଣାୟନୀ, ପତ୍ରରେ ପାର୍ବତୀ ରୂପରେ ରହିଥାନ୍ତି ଏବଂ ଫଳରେ କାତାୟନୀ ରୂପରେ ଏବଂ ଫୁଲରେ ଗୌରୀ ସ୍ୱରୂପ ରୂପରେ ବାସ କରନ୍ତି। ଏହିସବୁ ରୂପ ଛଡ଼ା ମା' ଲକ୍ଷ୍ମୀ ରୂପରେ ସମସ୍ତ ବୃକ୍ଷରେ ନିବାସ କରନ୍ତି। ବେଲପତ୍ରରେ ମା' ପାର୍ବତୀଙ୍କ ପ୍ରତିବିମ୍ବ ଥିବା କାରଣରୁ ଏହାକୁ ଭଗବାନ ଶିବଙ୍କ ଉପରେ ଚଢ଼ାଯାଇଥାଏ। ଶିବଙ୍କ ଉପରେ ବେଲପତ୍ର ଚଢ଼ାଇବାରୁ ସେ ପ୍ରସନ୍ନ ହୁଅନ୍ତି ଏବଂ ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି। ଯେଉଁ ବ୍ୟକ୍ତି ଯଦି କୌଣସି ତୀର୍ଥସ୍ଥାନକୁ ଯାଇପାରୁନାହିଁ, ଯଦି ସେ ଶ୍ରାବଣ ମାସରେ ବେଲ ଗଛର ମୂଳ ଭାଗକୁ ପୂଜା କରିକି ସେଥିରେ ଜଳ ଅର୍ପଣ କରେ ତେବେ ତାକୁ ସବୁ ତୀର୍ଥ ଦର୍ଶନରେ ପୁଣ୍ୟ ମିଳିଥାଏ। ଶ୍ରାବଣ ମାସରେ ଶିବଙ୍କୁ ବେଲପତ୍ର ବହୁତ ହି ପ୍ରିୟ ହୋଇଥାଏ। ଯେଉଁଠି ତିନି ଶାଖା ବେଲପତ୍ର ସହଜରେ ମିଳିଥାଏ, କିନ୍ତୁ ଚାରିପତ୍ର ପାଞ୍ଚପତ୍ର ବେଲପତ୍ର ବହୁତ ହି ଚମତ୍କାରୀ ଏବଂ ଅଦ୍ଭୁତ ହୋଇଥାଏ। ପଣ୍ଡିତଙ୍କ ଅନୁସାରେ ଚାରିପତ୍ରବାଲା ବେଲପତ୍ର ଦୁର୍ଲଭ ଅଟେ। ଏହି ବେଲପତ୍ରରେ ଯଦି ରାମ ନାମ ଲେଖିକରି ଶିବଙ୍କୁ ଅର୍ପିତ କରିବ ତେବେ ତାକୁ ଅନନ୍ତ ଫଳ ପ୍ରାପ୍ତ ହୋଇଥାଏ। ବେଲପତ୍ର ସମ୍ବନ୍ଧରେ ଗୋଟିଏ ଖାସ୍ କଥା ହେଉଛି, ଶିବଲିଙ୍ଗରେ ଚଢ଼ା ହୋଇଥିବା ବେଲପତ୍ର କେତେଦିନ ପର୍ଯ୍ୟନ୍ତ ବାରମ୍ବାର ଧୋଇକରି ଆପଣ ଶିବଙ୍କୁ ଅର୍ପିତ କରିପାରିବେ। କୌଣସି ମାସର ଅଷ୍ଟମୀ, ଚତୁର୍ଦ୍ଦଶୀ, ଅମାବାସ୍ୟା ଏବଂ ପୂର୍ଣ୍ଣିମା ତିଥିରେ ବେଲପତ୍ରକୁ ତୋଳିବା ଅନୁଚିତ। ଏହାଛଡ଼ା ସୋମବାର ଦିନ ମଧ୍ୟ ବେଲପତ୍ର ତୋଳିବେ ନାହିଁ। ଶାସ୍ତ୍ର ଅନୁସାରେ ରବିବାର ଏବଂ ଦ୍ୱାଦଶ ତିଥି ଗୋଟେ ଦିନରେ ହୋଇଥିଲେ ବେଲ ଗଛର ବିଶେଷ ପୂଜା କରିବା ଉଚିତ। ଏହି ପୂଜା ଦ୍ୱାରା ବ୍ୟକ୍ତି ଦ୍ୱାରା ବ୍ରହ୍ମହତ୍ୟା ଯେପରି ମହାପାପ ରୂପେ ମୁକ୍ତି ମିଳିଥାଏ। ବେଲ ଗଛକୁ କେବେ ବି ଭୁଲରେ କାଟିବେ ନାହିଁ, ଏହାଦ୍ୱାରା ବଂଶନାଶ ହୋଇଥାଏ। ବେଲ ଗଛ ଲଗାଇବା ଦ୍ୱାରା ବଂଶ ବୃଦ୍ଧି ହୋଇଥାଏ ଏବଂ ପରିବାରର ସବୁ ସଦସ୍ୟଙ୍କୁ କେତେ ପ୍ରକାର ପାପରୁ ମୁକ୍ତି ମିଳିଥାଏ। ଏହି ବୃକ୍ଷ ପ୍ରଭାବରେ ସବୁ ସଦସ୍ୟ ଯଶସ୍ୱୀ ହୋଇଥାନ୍ତି ଏବଂ ସମାଜରେ ମାନ ସମ୍ମାନ ମିଳିଥାଏ। ଶାସ୍ତ୍ର ଅନୁସାରେ ବେଲ ଗଛ ଘରର ଉତ୍ତର ପଶ୍ଚିମ ଦିଗରେ ରହିଲେ ଯଶ ବଢ଼ିଥାଏ, ଉତ୍ତର ଦକ୍ଷିଣ ଦିଗରେ ରହିଲେ ସୁଖଶାନ୍ତି ବଢ଼ିଥାଏ ଏବଂ ମଝିରେ ରହିଲେ ମଧୁର ଜୀବନ ହୋଇଥାଏ। ବେଲ ଗଛରେ ପ୍ରତିଦିନ ଜଳ ଅର୍ପଣ କଲେ ପିତୃପୁରୁଷଙ୍କୁ ଶାନ୍ତି ମିଳେ ଏବଂ ପିତୃପୁରୁଷଙ୍କୁ ଶିବଲୋକର ପ୍ରାପ୍ତି ହୋଇଥାଏ। ବେଲ ଗଛ ସହ ଧଳା ମନ୍ଦାର ଗଛ ଲଗାଇଲେ ମା' ଲକ୍ଷ୍ମୀଙ୍କର ଅସୀମ କୃପା ମିଳିଥାଏ, ଜୀବନ ସୁଖଶାନ୍ତିରେ ଭରିଯାଏ। ଆପଣଙ୍କର ଆର୍ଥିକ ସ୍ଥିତି ଖରାପ ଥିଲେ ବେଲ ଗଛ ତଳେ ଶିବଲିଙ୍ଗ ସ୍ଥାପନ କରି ଶିବଲିଙ୍ଗକୁ କ୍ଷୀରରେ ରୁଦ୍ର ଅଷ୍ଟାଧ୍ୟାୟର ପାଠ କରି ଅଭିଷେକ କରନ୍ତୁ। ଅଭିଷେକ ପରେ ଶିବଲିଙ୍ଗକୁ ଶୁଦ୍ଧ ଜଳରେ ଧୋଇକି ପୋଛି କରି 108 ବେଲପତ୍ର ଶିବଲିଙ୍ଗରେ ଚଢ଼ାନ୍ତୁ। ଭଗବାନ ଶିବଙ୍କୁ କଂସା ବା ରୂପା ପାତ୍ରରେ କ୍ଷୀରି ରଖିକରି ଭୋଗ କରନ୍ତୁ ଏବଂ ସେ କ୍ଷୀରକୁ ଛୋଟ ଛୁଆଙ୍କୁ ଖାଇବାକୁ ଦିଅନ୍ତୁ। ଏପରି କରିବା ଦ୍ୱାରା ଆର୍ଥିକ ସ୍ଥିତି ଭଲ ରହିବ। ଏହା ସହ ମା' ଲକ୍ଷ୍ମୀଙ୍କୁ ବେଲପତ୍ରର ମାଳା ଚଢ଼ାଇଲେ ଧନ ସହ ବୈଭବର ପ୍ରାପ୍ତି ହୋଇଥାଏ। ଯଦି ଆପଣଙ୍କ ବିବାହରେ ବିଳମ୍ବ ହେଉଛି ବା ଭଲ ପାଉଛନ୍ତି ଘରେ ରାଜି ହେଉନାହାନ୍ତି ତେବେ 108 ବେଲପତ୍ର ନେଇକରି ଚନ୍ଦନରେ ରାମ ଲେଖନ୍ତୁ ଏବଂ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରି ବେଲପତ୍ର ଶିବଲିଙ୍ଗରେ ଚଢ଼ାନ୍ତୁ। ଶିବ ପାର୍ବତୀଙ୍କ ଆଶୀର୍ବାଦ ମାଗନ୍ତୁ। ଏହି ଉପାୟ କଲେ ବିବାହ ଶୀଘ୍ର ଏବଂ ଭଲ ବ୍ୟକ୍ତି ସହ ହୋଇଥାଏ। ଯଦି ଆପଣଙ୍କ ଦେହ ଖରାପ ରହୁଛି, ରୋଗ ଠିକ୍ ହେଉନାହିଁ ତେବେ 108 ବେଲପତ୍ର ନେଇକରି ଧୋଇକି ଚନ୍ଦନର ଅତର ପତ୍ରରେ ଲଗାନ୍ତୁ। ତାପରେ ଓମ୍ ହୋମ୍ ଜୁମ୍ ବେଲପତ୍ରମ୍ ସମର୍ପୟାମି ସହ ମନ୍ତ୍ର ଜପ କରି ଶିବଲିଙ୍ଗରେ ଚଢ଼ାନ୍ତୁ। ଏହାଦ୍ୱାରା ଶରୀରର ସମସ୍ତ ନକାରାତ୍ମକ ଉର୍ଜା ଦୂର ହୋଇ ସକାରାତ୍ମକ ଉର୍ଜା ପ୍ରଭାବରେ ଦେହ ଠିକ୍ ରହିବ।
ଯଦି ଆପଣଙ୍କର ମାନ ସମ୍ମାନ ହାନି ହେଉଛି, ତେବେ ରବିବାର ଦିନ ତମ୍ବା ପାତ୍ରରେ ଜଳ ନେଇକି ସେଥିରେ କୁମକୁମ ସାକର ଏବଂ ବେଲପତ୍ର ପକାଇକି 7 ଥର ଅଳ୍ପ ଅଳ୍ପ କରି ଅର୍ଘ୍ୟ ଦିଅନ୍ତୁ ଏବଂ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ଏହାଛଡ଼ା ରାଶି ସାକର ଏବଂ ଗୋଡ଼ର ଦାନ ରବିବାର ଦିନ କଲେ ସୂର୍ଯ୍ୟ ମଜବୁତ ହୋଇଥାଏ। ଏହାଛଡ଼ା ବେଲପତ୍ରର ଚେର ରବିବାର ଦିନ ଘରକୁ ଆଣି ଗଙ୍ଗା ଜଳରେ ଧୋଇକରି ଲାଲ ବା ଗୋଲାପୀ ରଙ୍ଗର କପଡ଼ାରେ ବା ସୂତାରେ ବାନ୍ଧିକରି ଡାହାଣ ହାତରେ ଧାରଣ କରନ୍ତୁ। ଏହି ଉପାୟ ନକାରାତ୍ମକ ଉର୍ଜା ଦୂର କରି ଆତ୍ମବିଶ୍ୱାସ ବଢ଼େଇବ ଏବଂ ସୂର୍ଯ୍ୟଙ୍କ ନକାରାତ୍ମକ ପ୍ରଭାବ ଆପଣଙ୍କ ଉପରେ ଦୂର କରି ମାନ ସମ୍ମାନ ବଢ଼େଇବ। ଯଦି କୌଣସି ବ୍ୟକ୍ତି ବଡ଼ ସମସ୍ୟା ଦେଇ ଗତି କରୁଛି, ତେବେ ଶିବ ମନ୍ତ୍ର ଓମ୍ ନମଃ ଶିବାୟ ମନ୍ତ୍ର ଜପ କରି 51ଟି ବେଲପତ୍ର ଶିବଲିଙ୍ଗରେ ଚଢ଼େଇବା ଉଚିତ। ଏହିପରି 21 ଦିନ ପର୍ଯ୍ୟନ୍ତ କରନ୍ତୁ, ଫଳ ନିଶ୍ଚୟ ମିଳିବ। ସନ୍ତାନ ସୁଖ ପାଇବା ପାଇଁ ଗର୍ଭାବସ୍ଥାର 6 ମାସ ଠାରୁ ପାଣିରେ ବେଲପତ୍ର ପକାଇକି ଗର୍ଭବତୀ ମହିଳାକୁ ସ୍ନାନ କରିବା ଉଚିତ। ଗର୍ଭାବସ୍ଥା ସମୟରେ ଗର୍ଭବତୀ ମହିଳା ମିଛ କହିବା ଅନୁଚିତ ଏବଂ ନିଜ ନଖକୁ ଛୋଟ ରଖନ୍ତୁ, ଏହାଦ୍ୱାରା ଶନିଙ୍କର ଖରାପ ପ୍ରଭାବ ପଡ଼ିବ ନାହିଁ। ଗର୍ଭାବସ୍ଥାର 8 ମାସରେ ବି ପାଣିରେ ବେଲପତ୍ର ପକାଇକି ସ୍ନାନ କରିବା ଉଚିତ ଏବଂ ଯଥାସମ୍ଭବ ଗାୟତ୍ରୀ ମନ୍ତ୍ରର ଜପ କରିବା ବହୁତ ହି ଭଲ ଅଟେ। ସନ୍ତାନ ସୁଖ ପ୍ରାପ୍ତି ପାଇଁ ନିଜ ବୟସ ସମାନ ବେଲପତ୍ର ନେବେ ଏବଂ ଗୋଟେ ପାତ୍ରରେ କଞ୍ଚା ଦୁଧ ନେଇକରି ଗୋଟେ ଗୋଟେ ବେଲପତ୍ର କ୍ଷୀରରେ ବୁଡ଼େଇବେ ଏବଂ ଶିବଲିଙ୍ଗରେ ଚଢ଼େଇବେ। ପ୍ରତି ବେଲପତ୍ର ଚଢ଼େଇବା ସହ ଓମ୍ ନମ ଭଗବତେ ମହାଦେବାୟ ନମ ମନ୍ତ୍ର ଜପ କରନ୍ତୁ। ଏହାପରେ ମହାଦେବଙ୍କୁ ସନ୍ତାନ ପ୍ରାପ୍ତିର ପ୍ରାର୍ଥନା କରନ୍ତୁ ଏବଂ ଆପଣଙ୍କ ଦ୍ୱାରା ହୋଇଥିବା ପାପର ଭୁଲ ମାଗନ୍ତୁ, ଏହାଦ୍ୱାରା ସନ୍ତାନ ପ୍ରାପ୍ତି ଶୀଘ୍ର ହେବ। ଏହିସବୁ ଉପାୟମାନ କରି ନିଜ ଜୀବନରେ ସୁଖ ଶାନ୍ତିରେ ପୂର୍ଣ୍ଣ କରନ୍ତୁ। ବେଲପତ୍ରର ବହୁତ ହି ମହତ୍ତ୍ୱ ରହିଛି। ବେଲପତ୍ରର ଜ୍ୟୋତିଷ ଉପାୟ ସହିତ ଏହାର ବହୁତ ଆୟୁର୍ବେଦିକ ଗୁଣ ବି ରହିଛି। ତେଣୁ ଆଜି ହିଁ ବେଲପତ୍ରର ଏହି ଉପାୟ କରନ୍ତୁ ଏବଂ ଜୀବନରେ ସୁଖ ଶାନ୍ତି ଭରି ଦିଅନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓଟିକୁ ଲାଇକ୍ ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।